भाई मैंने आ भौणी मैंने आपण मन तो सब केमिस्ट्री का देखिए केମିତି ଲାଗିଲା पूरा ऊपर लेवल ଥିଲା ନା पूरा बाउंस କରିଗଲା ନା ଏମିତି କାହିଁକି ହେଲା ଜାଣିଛ ଏ ବର୍ଷର କ୍ୱେଶ୍ଚିନ୍ ସବୁଠାରୁ ଡିଫରେଣ୍ଟ ଆଉ ଡିଫିକଲ୍ଟ ହେଲା ଏମିତି କାହିଁକି ନା ଆପଣମାନଙ୍କର ସେ ଯେଉଁ ଖଣ୍ଟ ଖଳନାୟକ ଆପଣଙ୍କର ଅତି ପ୍ରିୟ ଏ ଓ ଏସ୍ ରିଡର ସାଙ୍ଗରେ ଆପଣ ଅନୁପ୍ରେରିତ ହୋଇ ଯେଉଁ ଷ୍ଟ୍ରାଇକ୍ଟା କଲେ ଏସବୁ ତାରି ପ୍ରଭାବ ବିଶ୍ୱାସ ହେଉନି ନା ଏବେ ସବୁ କଲେଜ ଛୁଆକୁ ସବୁ ଯେଉଁ କଲେଜ ମାନେ ଯେଉଁ ସିରିଜ୍ ସାଙ୍ଗରେ ସମସ୍ତେ ସବୁ କନେକ୍ଟ ଅଛନ୍ତି ସେମାନଙ୍କୁ ଆସିଲା କ'ଣ ଜାଣିଛ ପିଲାମାନେ ଷ୍ଟ୍ରାଇକ୍ କରୁଥିଲେ ଟାଇମ୍ଟା ସରିଲେ ସେଠି ମେକା ଫେଲ୍ ହେଲେ ସେମାନେ ଇଣ୍ଡାଇରେକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି ବୁଝିପାରୁଛ ତୁମେ ଯେଉଁ ଷ୍ଟ୍ରାଇକ୍ କର ତାଙ୍କ ଭିତରେ ସବୁ ଯେଉଁ ଆଳୁ ଫାଡ଼ୁ କହିଲ ସେମାନେ ତୁମକୁ ନାମ ଦେବେ ଭାଇପ ତୁମ ଖଣ୍ଟ ଖଳନାୟକ ଯେଉଁ ପିଲ୍ ପାଇଁକା PIL ବା ପିଲ୍ ପାଇଁକା ଯେଉଁ ପଇସା ନେଇଥିଲା ଯାହାକୁ ସେ ପିଲ୍ କହୁଛି ପିଲ୍ ଭାଇ ସେ ପଇସା କ'ଣ କଲା ଆମର ତ ପିଲ୍ ସେଇଟା ହେଇପାରିଲାନି କୋର୍ଟରେ ତୁମର କିଛି ସାହାଯ୍ୟ ମିଳିଲାନି କ'ଣ ହେଲା ବା ଆରେ ହେଲା କ'ଣ ତୁମର ପଇସା ମାଇଲା ଫଲୋର ବି ବଢ଼େଇ ଦେଲା ଆଉ ତାର କ'ଣ ଅଛି ଏବେ ସେ ରିଡର ମୁଜରା କରିକି ପଇସା କମେଇବ ଆଉ ତୁମ କଥାଟା ତୁମେ ଜାଣିଥିବ ଆଉ ହଁ ଆଉ ଚିଣ୍ଟର ଚାମଚା ମାନେ ଆସୁନ ଆସ ଏବେ ଆସ ଗାଳି କର ମନା କରୁଛି ଚିଣ୍ଟି କୋଠରେ ଯାଉନି କ'ଣ ହେଲା ରେ ତୁମ ଟାଇମ୍ ଲସ୍ ଆଉ କିଛି ସାହାଯ୍ୟ ମିଳିଲାନି ତୁମକୁ